ସାଙ୍ଗମାନେ ସକାଳୁ ସକାଳୁ ଉଠି ମୁଁ ଏବେ ଘର ଆଉ ବାହାର ସବୁ ଝାଟୁଆ ପାଟୁଆ ସବୁ ସରିଲାଣି। ଚାଲନ୍ତୁ ଏବେ ଗାଧୁଆ ପାଧୁଆ ହେଇକି ମୁଁ ଏବେ ରେଡ଼ି ହେଇଗଲି। ଆଉ କ'ଣ କରିବି ବୋଲି ଭାବୁଛି, ପ୍ରଥମେ ରୋଷେଇଟା ସାରିଦେବା, ତାପରେ କ'ଣ କରିବା। ଦେଖନ୍ତୁ ମୁଁ ଏବେ ଚାଉଳ ଧୋଇବାକୁ ସବୁ ତପିଲିରେ ରଖିଦେଇଛି ଚାଉଳ। ଆଉ ଏବେ ଆକୁ ଧୋଇକି ଆଣିବି, ପୁଣି ଗ୍ୟାସରେ ବସେଇ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ସାଙ୍ଗମାନେ ମୁଁ ଏପଟେ ଭାତ ବି ବସେଇ ସାରିଲିଣି, ବୋଧହୁଏ ହେଇଗଲାଣି। ଦେଖୁନାହାନ୍ତି ଭାତ ବି ହେଇଗଲାଣି। ଚାଲନ୍ତୁ ଆକୁ କାଢ଼ି ନେଇ ଆକୁ ହାର ପେଜ ଯାକ ସବୁ କାଢ଼ିଦେବି। ପୁଣି ଆହୁରି ବାକି କାମ ଅଛି। ଚାଲନ୍ତୁ ଇଏ ଏମିତି ହିଁ ଥାଉ, ଇଏ ତ ପଡ଼ିବ ନାହିଁ, ଥାଉ। ପୁଣି ଇଏ ଏମିତି ହିଁ ରେଡ଼ି ହେଇଯିବ ଭାତ। ଚାଲନ୍ତୁ ଏପଟେ ପୁଣି ଶାଗ କାଟିବାରେ ଲାଗିଯାଇଛି ମୁଁ। ଆଉ ଜଲ୍ଦି ଜଲ୍ଦି ଟିକେ ଶାଗଟା କାଟିଦେଲେ ଶାଗଟାକୁ ପୁଣି ଭାଜିଦେବା। ସାଙ୍ଗମାନେ ଏ ଶାଗର ନାଁ ମୁଁ ଜାଣିନି। ପରିବା ମାର୍କେଟକୁ ଯାଇଥିଲି, ଆଉ ସେଠୁ କିଛି ଶାଗ ଦେଖିଲି, ଏ ଶାଗଟା ଭଲ ଲାଗିଲା, ପୁଣି ଏଇଟା ଆଣିଲି ହେରି। ଜଲ୍ଦି ଜଲ୍ଦି କଟା ସରିଯାଉ କେମିତି, ଆଉ ଦେଖିବା ଆକୁ ଟେଷ୍ଟ କରିବା କେମିତି ଲାଗୁଛି। ଶାଗ କଟା ତ ହେଇଗଲା ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଆକୁ ଭାଜିଦେବା। ଜଲ୍ଦି ଜଲ୍ଦି ଭଜା ସରିଗଲା ସାଙ୍ଗମାନେ, ଏବେ ଆମର ଖାଇବାକୁ ବି ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଆମ ଖାଇବା ଥାଳି ପାଖରେ ହିଁ ସେ ବସି ପଡ଼ିଛି, ମାତ୍ର ସେ ଟିକେ ବି ଖାଇବନି। ଚାଲନ୍ତୁ ସେ ଏପଟ ସେପଟ ହିଁ ହେବ। ଦେଖନ୍ତୁ ସାଙ୍ଗମାନେ, ଆଉ ଆମର ଆଜି କ'ଣ କ'ଣ ହୋଇଛି, କାଞ୍ଜି ଭାତ ଆଉ ଛୋଟିଆ ଟମାଟୋଟେ ଆଉ ଆଚାର ଆଉ ମୂଳା ଶାଗ। ସାଙ୍ଗମାନେ ଆସନ୍ତୁ, ଯଦି ଆମର ଖାଇବା ଟିକେ ଭଲ ଲାଗେ ତାହେଲେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିବେ। ଦେଖନ୍ତୁ ଟୁଙ୍ଗୁରୁକୁ ବି ସେ ବହୁତ ଖୁସି। ସାଙ୍ଗମାନେ ବାଏ।